ଖାକି ବର୍ଦ୍ଦିରେ ଲାଗିଲା କଳଙ୍କ। ପୁଣି ଥରେ ବନ୍ଧା ହେଲେ ଟାଙ୍ଗୀ ଥାନା ହୋମଗାର୍ଡ। ସୁନାମ ନୁହେଁ ଦୁର୍ନାମ ପାଇଁ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଟାଙ୍ଗୀ ପୋଲିସ। ପୋଲିସ ଆଉଟପୋଷ୍ଟରେ ଡ୍ୟୁଟି ସମୟରେ ରାସଲୀଳା ଚାଲିଥିବା ଘଟଣା ପଦାକୁ ଆସିଥିଲା ବେଳେ କାର୍ଯ୍ୟରତ ଜଣେ ହୋମଗାର୍ଡଙ୍କ ପାଇଁ ଟାଙ୍ଗୀ ପୋଲିସ ଖାକିରେ ପୁଣି ଥରେ ଦାଗ ଲାଗିଛି। ଘଟଣା ପଦାକୁ ଆସିବା ପରେ ବିବାଦରେ ଛନ୍ଦି ହୋଇପଡ଼ିଛି ଟାଙ୍ଗୀ ପୋଲିସ। ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ପୋଲିସ ଆଉଟପୋଷ୍ଟରେ ଜଣେ ମହିଳାଙ୍କୁ ବଳାତ୍କାର ଉଦ୍ୟମ ଘଟଣା ଅଭିଯୋଗ ପରେ ସମ୍ପୃକ୍ତ ହୋମଗାର୍ଡ ବିନୟ ଦାସ, ଗୋପାଳ ସାମଲ ଏବଂ ନବକିଶୋର ନାୟକ ଓରଫ ଶ୍ରୀକାନ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ଏବେ ଟାଙ୍ଗୀ ଏସଡିପିଓ ସତ୍ୟବ୍ରତ ଲେଙ୍କା ପ୍ରତିକ୍ରିୟାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ପୀଡ଼ିତା ସ୍ୱର୍ଣ୍ଣଲତା ମହାରଣାଙ୍କୁ ଡାକ୍ତର ମାଇନା କରାଇ ସଖୀ ନାମକ ଏକ ଏନଜିଓ ସଂସ୍ଥାକୁ କାଉନସେଲିଂ ପାଇଁ ପଠାଇ ଦେଇଥିବା ନଜରକୁ ଆସିଛି। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ନାଓ ଓଡ଼ିଆ ନ୍ୟୁଜ୍। ସିଏ କଣ କହିଲା ତମକୁ ପଚାରୁଛି ତମେ କହିବ ହାଁ ସତ କଥାଟା କୁହ। ତମେ ଚୁପ ରୁହ। सत्यव्रत लंका एसडीपीओ चौद्वार। स्वर्णलता महाराणा बड़गंडी रोड पुरी 28 वर्ष। सी गोटे रिपोर्ट कर टांगी थाना जे गत 24 तारीख दिन सी जन को जन सहित रिलेशनशिप थिला गोपाल सामल बोली भुवनेश्वर डाकिला पर सहित बुलाबुली करने सहित इच्छा विरुद्ध सहित संपर्क रखिले एवं तापरे सी सांग श्रीकांत बोली ड्राइविंग करे ताकू कहले जे आपको नहीं छाड़ दियो भुवनेश्वर रे। श्रीकांत गाड़ी नहीं आग्राहाट अंचल सहित फोर्सिबली रिलेशन रखिला। तापरे चौद्वार अंचल आमर मंगुड़ी अंचल गोटे ढाबारे खाया बसई सेठर पड़ेगा। तापर ये फोन फान कले कलापर कहीं न उठेले तापर गोपाल को फोन कले गोपाल कहला जे तमें फांडिकी जाओ। तापर सी फांडिकी आसला चार्ज सजाई था सी फांडी भर चार्जिंग करुले से समय से अभियोग कर